ଖରାଦିନେ ମସ୍ତ ମସ୍ତ ଆମ୍ବ ବି ମିଳେ ଆଉ ଖରାଦିନେ ଆଚାର ପାଇଁ ବି ବଢ଼ିଆ। ତ ମୁଁ କ'ଣ କଲି, ଆମ ଘରେ ଆମ୍ବ ଥିଲା ଦେଖି ତାକୁ ମୁଁ ଆଣି କାଟାକୁଟି କରି ଗୋଟେ ଦିନ ତାକୁ ଖରାରେ ଶୁଖେଇଦେଲି, ଛୋଟ ଛୋଟ ପିସ୍ କରିଥିଲି। ତାପରେ ତାକୁ ଆଣିକି ସେଦିନ ହିଁ ରାତିରେ ଲୁଣ ହଳଦୀ ଗୋଳି ତାକୁ ଗୋଟେ ରାତି ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ସକାଳୁ ପାଣିକୁ ଅଲଗା କରିକି ସେଇ ଆମ୍ବ ଗୁଡ଼ାକ ତାକୁ ଗୋଟା ଗୋଟା କରି ଶୁଖେଇଲି। ତାପରେ ସେଦିନ ହିଁ ରାତିରେ ମୁଁ ବନେଇଥିଲି ମସଲା, ଜିରା, ଧନିଆ, ପାନମଧୁରୀ ଆଉ ସୋରିଷ ଆଉ ଶୁଖିଲା ଲଙ୍କା, ତାକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟିକେ ଖଦଡ଼ା ବାଲା କରିଥିଲି। ତାପରେ ମୁଁ ଗୁଡ଼ରେ ବନେଇଥିଲି, ଆପଣ ଚାହିଁଲେ ଚିନି ବନେଇ ପାରିବେ। ଗୁଡ଼କୁ ବାସ୍ ଟିକେ ନାକୁ ଏମିତି ମାନେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭଲସେ ମାନେ ଗରମ କରିବେ। ହାତରେ ଗୋଟେ ଗାର ପଡ଼ିଲେ ଜାଣିବେ ଯେ ଗୁଡ଼ ହେଇଗଲା। ତାପରେ ସେ ଯେଉଁ ଆମ୍ବ ଥିଲା ତାକୁ ମୁଁ ଏଥିରେ ପକାଇଦେଲି। ଆମ୍ବ ପକାଇ ଦେଲା ପରେ ତାକୁ ଟିକେ ସମୟ ଭାଜିଲି, ମାନେ ସେଇ ଗୁଡ଼ରେ ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ସେଇ ମସଲା ତାକୁ ସେଥିରେ ପକାଇ ଦେଇକି ଟିକେ ନାକୁ ସୋରିଷ ତେଲ ଗରମ କଲି, ଏଥିରେ ଟିକେ ହେଙ୍ଗୁ ପକାଇକି ସେଇ ସୋରିଷ ତେଲ ପକାଇଦେଲି ଖଟାରେ। ଆଣ୍ଡ ଆଚାର ତ ଗୋଟେ ଦିନରେ ହେବନି, ଏଇଟା 3-4 ଦିନର ପ୍ରୋସେସ୍। ତ ମୁଁ ତାକୁ ନେଇ ଖରାରେ ଶୁଖେଇଲି। ଏଇ ଭିଡ଼ିଓ ଆମର 3-4 ଦିନର। ତାପରେ ଆଜି ଫାଇନାଲି ହେଲା, ମୋ ଭାଇକି ଚଖେଇଲି, ମୁଁ ଖାଇଲି, ବହୁତ ହି ବଢ଼ିଆ ଥିଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ।